ଭୀମା। ଆଜ୍ଞା ବାପା। ତୋର ପରା ଆଜି ରେଜଲ୍ଟ ବାହାରିଥିଲା? ହଁ ବାପା, ଆଜି ମୋର ରେଜଲ୍ଟ ବାହାରିଛି। ଆଉ ଆର ବର୍ଷ ଭଳି ଏ ବର୍ଷ ଫେରିଛୁ ତ? ଏଟା କହିବା କଥା ନା ବାପା, ତୁମେ କହିବ ଆଉ ମୁଁ କରିବିନି? ଏ ବର୍ଷ ବି ଫେଲ ବାପା। ଆଜି ମୁଁ ବହୁତ ଖୁସି। କଣ ପାଇଁ ବାପା? ଯାହା ହଉ, ଏ ଖଣ୍ଡମଣ୍ଡଳ ଏରିଆରେ କେହି ଫେଲ ହଉନାହାନ୍ତି, ତୁ ତିନି ତିନି ଥର ଫେଲ ହେଇ ମୋ ନାଁ ରଖିଛୁ, ମୋ ବଂଶର ଗୋଟେ ଆଶୀର୍ବାଦ। ବାସ୍, ସାବାସ ପୁଅ, ସାବାସ। ଆଜି ବହୁତ ଖୁସି ଲାଗୁଛି ମତେ। ସକାଳୁ ସକାଳୁ ଦିଟା ମୁଁ ମାଲ ଆଣିଛି, ଖଟ ତଳେ ଅଛି, ଯା ମାରିଦେବୁ। ଏ ତୁମେ ହଉଛ ଠିକ ମୋ ମା ପେଟର ବାପା। ହେଲେ ବାପା, ଗୋଟେ ଦୁଃଖ କଥା ଅଛି। କଣ? ମୁଁ ନା ଗୋଟେ ବିଷୟରେ ପାସ୍ ହେଇଯାଇଛି। ବାପା, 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 କାନ୍ଦନି, କାନ୍ଦନି ବାପା। ବାପା, ବାପା, ଶୁଣ ବାପା, ଗୋଟେ ଆଇଡିଆ ଅଛି। ମୁଁ ନା ମ୍ୟାଡାମକୁ କହିକି ନା ଫେଲ ହେଇଯିବି। ହଉ, ଠିକ ଅଛି, ଠିକ ଅଛି। ଆରେ, ସେ ପଡୋଶୀ ଘର ଦୀପିକା କଥା କେତେବେଳେ ଡାକିଲେ ରେ? ବାପା, ଦୀପିକା ନା କଣ କରିବା ବାପା, ସେ ଜମା ଚାନ୍ସ ଦଉନି। ହେଲେ ବାପା, ମୁଁ ନା ଆମ ସାରଙ୍କ ଝିଅ ଉପରେ ମୁଖ ପକେଇ ଦେଇଛି। ତୁ ଜମା ହବୁନି, ଗୋଟେ କାମ କରିପାରିବୁନି ତୁ। ମତେ ଦେଖ, ତୋ ମା ନଥିଲା ବେଳେ ମୁଁ ଦାସ ବାବୁଙ୍କ ମିଶ କେମିତି ଫିଲ୍ମ ପାର୍କ ସେଠି ଯାଇକି ସବୁ ହଇସଇ ହଉଛି। ଆରେ, କିଛି ଶିଖି ପାରିଲୁନି ତୁ। ଆରେ ଦେଖ, ପାଠ ପଢି କଣ ହବ? ହଁ, ଠିକ କଥା। ଦେଖ, ସେ ପଦିନା ପୁଅ ପାଠ ନ ପଢିକି ଚଢି ବିକି ବିକି ଆଜି ପୁରା କୋଟିପତି। ଏଁ ପାଠ ପଢି କଣ ହବ? ଯେତିକି ସବୁ ମୂର୍ଖ ଗୁଡା ପାଠ ପଢନ୍ତି, ବୁଝିଲୁ? ହଁ। ଶୁଣ, କାଲି ତୁ ଯେତିକି ସବୁ ପୁରୁଣା ଚଢି ଅଛି ସେଗୁଡା ସବୁ ଖୋଲିକିନା ଯାଇକି ବିକ୍ରି କର, ଯଦି ବଡ ମଣିଷଟେ ହବୁ। ହେଁ, ଚୋରି ବିକ୍ରି କରିବି? ଛି ବାପା, ମତେ ଡାଉଟ୍ ହଉଛି ତୁମେ ମୋ ସାବତ ବାପା ଭଳିଆ କଥାବାର୍ତ୍ତା କରୁଛ।